ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ଆଗ ଟିକେ ଘର ଠାକୁର ପୂଜା କରିଦେଇଥିଲି। ତାପରେ ବାହାରି ଯାଇଥିଲି ଆମ ରୁମ୍ ପାଖରେ ଥିବା ଗୋଟେ ଛୋଟ ମନ୍ଦିରକୁ। ସେଠୁ ଆଗ ମନ୍ଦିର ଯାଇକି ଟିକେ ଗୋଡ଼ ହାତ ଧୋଇ ଦେଇ କରିକି ଆଗ ମୁଁ ଏଠି ଟିକେ ଦୀପ ଜାଳି ଦେଇଥିଲି। ତାପରେ ଏଠି ଯେହେତୁ ମନ୍ଦିରରେ ସେଇ ଟାଇମ୍ରେ ଆଳତି ହେଉଥିଲା, ପୂଜା ବି ହେଉଥିଲା, ତ ଆମେ ଭାବିଲୁ ଟିକେ ଟାଇମ୍ ରହିଯିବୁ ଏଠି। ଆଳତି ଆଉ ପୂଜା ସରିଲା ପରେ ହିଁ ଆମେ ଡ୍ୟୁଟି ଯିବୁ। ତ ଏଠି ଦେଖିପାରୁଥିବେ, ଏଠି ଆନ୍ଧ୍ରାର ଟିକେ ଅଲଗା ତାଙ୍କ ରିଚୁଆଲ୍ ସବୁ ଥାଏ, ଲେକିନ୍ ତାଙ୍କ ପୂଜା ମୋତେ ଏଠି ବହୁତ ହି ଭଲ ଲାଗେ। ଏଠି ଆଳତି ସରିଲା ପରେ ଆମେ ସମସ୍ତେ ଆଳତି ନେଇଯାଇଥିଲୁ। ତାପରେ ପୁଷ୍ପାଞ୍ଜଳି ଦେବା ପାଇଁ ନନା ଏଠି ଆଣିକି ଫୁଲ ଦେଇଥିଲେ। ତାପରେ ନିଜ ମନସ୍କାମନା ଇଏ କରିକି ଆମେ ପୁଷ୍ପାଞ୍ଜଳି ପୁଣି ଦେଇ ଦେଇଥିଲୁ। ତାପରେ ମୁଁ ଏଠି ଟିକେ ମନ୍ଦିର ବେଢ଼ା ବୁଲିକି ଟିକେ ଦର୍ଶନ କରିକି ଏଠି ଟିକେ ଫଟୋ ଭିଡ଼ିଓ ନେଉଥିଲି। ତାପରେ ମୁଁ ଡ୍ୟୁଟି ଆସିକି ଟିକେ ଆଗ ପଖାଳ ଖାଇ ଦେଇଥିଲି, ପଖାଳ ଆଉ ଭେଣ୍ଡି ଭଜା, ଯେଉଁଟା ବିନା ପିଆଜ ରସୁଣରେ ଥିଲା। ତାପରେ ଏଠି ପାଗ ଦେଖିପାରୁଥିବେ, କେତେ ସୁନ୍ଦର ପାଗ ଦେଇଛି। ଦେନ୍ ମୁଁ ଶୋଇ ଉଠିକି ସନ୍ଧ୍ୟାରେ ଟିକେ ଏଠି ମୁଁ ପୂଜା କରିଦେଇଥିଲି। ତାପରେ ବାହାରି ଯାଇଥିଲି ଡ୍ୟୁଟି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍।